ଜୁହାର ଜୟମା ସମଲେ, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ସକାଳେ ସକାଳେ ଚାହାରୁ ହେଇଗଲା ଆଜିର ଆମର ଦିନ ଷ୍ଟାର୍ଟ। ଆର୍ ଇଟା ଆମେ ଚାହା ପିଉଛୁଁ ସକାଳର 5 ନାଇଁ ବାଜବାର୍ ତାଲି 4:30 ବଜେ। ଆର୍ ଚାହା ପିଇକରି ଏବେ ଆମେ ବାହାରିମୁ ଆମର ଘର। ତ ଇଟା ଅଂଶିକାକେ ଉଠେଇଦେଲୁ ଅଧା ନିଦରୁ, ସେଥିର୍ଲାଗି ସେଟାର ମୁହଁ ଯାଇଛେ ଫୁଲି। ତ ଇନ ସବେ ଇଟା ବସିଛୁଁ ଚାହା ପାନ୍ ପିଇକରି, ସଭେ ବାହାରିମୁ ଆମର ବସ୍ ଲାଗି। ଆଜି ଆମକେ ଯିବାର ଅଛେ ଘର। ତ ଆପଣମାନଙ୍କ ସାଙ୍ଗେ ଆମର ଜର୍ନି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆରୁ ଆପଣମାନଙ୍କୁ ଆଜି ଆମର ମାନେ ପାଟନାଗଡ଼ରୁ ଘର ତକ ପହଞ୍ଚି ଯିମା। କାଲକେ ଠାରୁ ଆମର ହେଇ ଘିସା ପିଟା ଘରର ବ୍ଲଗ୍ ମିଲ୍ବା ଆପଣମାନଙ୍କୁ ଦେଖବାର୍ ଲାଗି। ତ ଚାହା ଚୁହି ପିଇ କରି ଚାଲ ବାହାରିମା ଫେର୍। ସେନାର ପିନ୍ଧିଲୁ ମା, ଦେଖ ଗୁଟେ ଚୁଡ଼ି ହଜାର ଆଣ ତମ ଟିକେ। ଚାଲ ସକାଳର ବାଜିଛେ 5 ନାଇଁ ବାଜବାର୍ତା ବାଜବା 5 ବଜା। ତ ଆମେ ଯାଉଛୁ ନା ଏବେକା ଘର ସକାଳର ପହଲା ବସ୍ରେ। ନ ଦେଖିପାରୁଥିବ ବସ୍ ଷ୍ଟାଣ୍ଡ ଅଛେ ପୁରା ଶୂନଶାନ, ମାନେ ଶୂନଶାନ ତ ବିଲକୁଲ ନାଇଁ ନା, ଲେକିନ୍ ବସ୍ ମାନେ ଆସିଗଲା ନା, ଷ୍ଟାର୍ଟ ହେଲା ନା। ଗୁଟେ ଯୁଡ଼େ ଆମେ ଯେନ୍ତା ଆସିବାକେ ଗୁଟେ ବସ୍ ଚାଲିଲା, ଆଇନ ଫେର୍ ଅଟକିଛୁଁ ଆମେ ଆମର ବସ୍ କେତେବେଳେ ଆସ୍ବା। ତ ଧର ଧର ଦେଖ୍ବା ଦେଖ୍ବାକେ ଆସିଗଲା ଆମର ବସ୍। ତ ଇନ ଦେଖିପାରୁଥିବ ଆମର ବସ୍ ଆସିଲା କି ଦେବ ନର୍ଦି କରି ଗଲେ ଆମର ଯେନ୍ ସାମାନ ଆନି ତ ବସ୍ରେ ରଖିଥିଲା। ଇନ ଅଂଶିକା ଖାଉଛେ ଚକୋଲେଟ୍। ତ ଚାଲନ୍ ଫେର୍ ଝଟପଟ ସେ ବସ୍ରେ ବସି ପଡ଼୍ମା, ନହେଲେ ବସ୍ରେ ଫେର୍ ସିଟ୍ ନାଇଁ ମିଳେ, ଦୂରିଆ ରାସ୍ତା ଯିବାର ଅଛି ଆମକେ। ତ ହେତିର୍ ଲାଗି 80 କିଲୋମିଟର ବୋଲ ତ। ବାଏ ବାଏ, ଆମେ ଚାଲିଲୁ। ବାଏ ବାଏ। ଆସ୍ବ ନେ ହେଲେ ଯଜ୍ଞ ଦେଖି। ବାଏ ବାଏ କହିଦେଲୁ। ସକାଳୁ ସକାଳୁ ମନ୍ଦିରର ଆରତି ବି ଟିକେ ଦେଖିଦେଲୁ, ତାପରେ ଆମେ ବାହାରିଲୁ ଘରକେ। ତ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି ଯିମା। ଆରୁ ଅନ୍ଧାରୁ ଅନ୍ଧାରୁ ଦେଖିପାରୁଥିବ ପୁରା ଅନ୍ଧାର ଅଛି। ତ ଘରକେ ପହଞ୍ଚି ପହଞ୍ଚି ସକାଳ ହେଇଯିବା। ଆୟୁ ଏକଲା ବସିଛି ଖାଲି ସଭେ ଏଇଟା ଗୋଟେ ସିଟ୍ରେ, ଆର୍ ଆୟୁ ଏକଲା ଗୋଟେ କେତେ আমার মমি কো দেখো না, গঙ্গা মুলা নাই পাটনা গা জিমা কে ইবারে জিমা ইমা চলো ইবারে চলো উত্তর হনা ইনা মহোৎসব হবা ହଏ ଚାଲୁ ହେବା ନା 15-16 ତାରିଖ ହଏ ଆଜି ଠାରୁ ଷ୍ଟାର୍ଟ ମହୋତ୍ସବ ଦେଖି ଆସ୍ମା ହେନ୍ତା ହେଲେ। ଆରୁ ଓହୋ 19 ତାରିଖ ଲାଷ୍ଟ ହେବା। ତ କଣ୍ଟା ବାଞ୍ଜି ଦେଇକରି ଖଲଜା ଦେଇକରି ଆମେ ଆସିଲୁ ଗଣ୍ଡା ବାହାରିଲି। ତ ଇନ ହେଉଛି ଆମର ଲାଷ୍ଟ ଷ୍ଟପ୍, ଯେନୁକି ଆମେ ବାଇକ୍ରେ ଆମର ଘରକେ ଯିମା। ତ ଇନ ପହିଲା ନାସ୍ତା କରି ପକାମା, ଇଟା ଟାଇମ୍ ହେଇଥିଲା 8:30 ସାୟଦ 8:30। ତ ଇନ ନାସ୍ତା ପତର ଖାଇମା, ଆୟୁ ଖାଇବା ପୁଡ଼ି, ଆରୁ ଅଂଶୀ ଖାଇବା ବିରିବଡ଼ା, ଦେବ ଖାଇବେ ବିରିବଡ଼ା, ତ ମୁଇଁ ଖାଇମି ବିରିବଡ଼ା। ନାସ୍ତା ପତର କରିକରି ସେନ ଖାଲି ଚାହା ଟିକେ ପିଇକରି ଆସିଲୁ। ବସ୍ କେନ୍ଲିକେ ବି ନେଇ ଅଟକିଲା, ତ ଆମେ ନାସ୍ତା ପତର କିଛି ନେଇ ଗଲୁ। ତ ଇନ ଖାଇକରି ସିଧା ଆମେ ଘରକେ ଯିମା। ଘରକେ ଗଲାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଉଛେ। ତ ବିରିବଡ଼ା ଖାଇ ସିନାର ପହିଲା ବୋଲ ତ ଆସିଲୁ ବା ଆମର ଘର ମାଗୁ।
କେନ୍ତା ଲାଗି ଗଲା ନା ହେ ମିସ୍ ଲାଗୁଥିଲା ରେ ଗଜପୁର ତ ମନକେ ଆସିଲୁ ଫେର ଆର ଦିନଟେ ଯିବାର ରହିବା ତାଲି କାଲା ନନି ଆଜି ନେଇ ଯିବାର ଖେ ତ ମନେ ପୁରା ଜଲିଗଲା ମୋର ଚଷମା ଭାଙ୍ଗି ଗଲା କି ନି ତ ହେତେ ଲାଗେ ମାନେ ମୁଇଁ ରଖିଦେଲି କିନି ଗୋଟେ ମାରିଦେଲା କି ଗୋଟେ ନ ବାଇଛେ ଚାଲ ଗାଧ ପିଲେ ଯିବ ପଢ଼ି ହେଲା ଘର ଦ୍ୱାର ହେଇ ସାଙ୍ଗ ପଡ଼ିଛି ସବୁ ସକଲା ବୁଟଲା କର ପୁରା ବିଛି ଉଚା ଦେଇକରି ପଳେଇ ସବୁ ଘରକେ ପଙ୍ଖା କରିଦେ ସେତେବେଳେ ପହଞ୍ଚି ନ ବୋଲି ବା ହେ ହେ ବା ହେ ମା କାଁ ହେଲା ଚାଲ ପିଲେ ଗାଧି ଚାଲ ନଦୀକେ ଯିମା ଆଜି ଗାଧି ଯିମା ଖାଇ ସତେ ଦେଖ ଖାଲି କେନ୍ତା ହେଇଛି ଦେଖ ନଦୀରେ ଗାଧିବା ଆଜି ଖାଲି ମଶାନ ମାନେ ଆଖିଛନ୍ ଦେଖୁଛନ୍ ମଶାନ ମୁର୍ଦାଲ ମଶାନ ପଦାତି ଆମେ ଗାଧମୁ କାହା କାହାକେ ଡର ଲାଗ୍ସି କିରେ ହେଥିରେ ଦାନ ଦେଖୁଛୁ ଏଥର ଆଇକେ କିଜା ପାଇ ଦେଇଛନ୍ କେନ୍ ଗାଁ ନେଇନ ବୋଲି ଅନ୍ସି ଯିବା ଖୁବ୍ ଜଲ୍ଦି ଆମ ମା ଭର୍ତ୍ତି ଯାଇସି ବା ତୋର ବାଗି ଟାଣିସି ତ ଠକ୍ ମୁଁ ଆର୍ ଯିମୁ ଆମେ ଚାଲ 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 ନାଇଁ ସେଟା ମଶା ନେ ସରିଲା ଗଧ ପଧୁଆ ଏବେ ଯିମା ଘର ଚାଲ ଚାଲ ବେଟା ଚାଲ ଯିମା ଚାଲ ଏ ମାଲେ ଇଟା ଗୋଟେ କାହିଁରୁ ଆସିଲା ଦେଖ ଦେଖିନି ମାନେ ଅଜବେ ଚାଲ ଫେର ଘର ଯିମା ତାପରେ ରନ୍ଧା ରୁନ୍ଧି କରମା ଆଜି ଦେବ ରାନ୍ଧେ ନା ବୁଆ ମୁଇଁ ତ ତୁମ ପରେ ସୁଇଛି ହାଲିଆ ହେଇଯାଇଛ ନାଇଁ କାଁ ହେ ମାତ୍ର ନଦୀର ପାନ୍ ଭଲ ଲାଗ୍ସି ପୁରା ସଫା ପାନ୍ କିନି ଆସନୁ ଘଣ୍ଟେ ବାଗି ବସନୁ ତାପରେ ଗାଧି କରି ଇଟା ଯାଉଛୁ ଦେଖିକରି ପିଲେ ରେ ସର୍ଟସ୍ ଭିଡ଼ିଓ ଦୁଇଟା ବନେଇଥିଲେ ଭଲ ଦିଶି ତାନେ ମସ୍ତ ହେଇଛି ଯେ କିନି ପାସରି ଗନୁ ହେତେ ବେଲି ଚାବି ହଜି ଦେଲା ମୋର ପିଲା କ୍ୟାଁ କରବ ହେତି କହ ଆମେ ଗାଧଲୁ ଇଛୁମେ ସେ ଚାବି ଯାଇଛି ହେ ବାଟକି ଇଥିଲେ ମାର ଖେସୁ ଭଲ ଗା ସେ ମିଳିଲା ହେଲେ ତ ଏଇଛନ୍ ଫେର ଆର ହଇରାଣ ହେଇଛି ତ ଗାଡ଼ି ଢୁଲେ ଢୁଲେ ନେଇଥି ତୁ ଫେର ଘର ଖିଆର ଆମେ ଚାଲି ଚାଲି ଯାଇଛି ତ ମଜା ଆସି ନାଇଁ ଆନୁ ଏଥର ଏଇଟା କେ କୁର୍ନି ପାରିଦେଲ ହୋ କହିଲି ମାତ୍ର କୁର୍ନି ଘେ ପାରିଦିଅ ବୋଲି ସୋ ଫ୍ରେଣ୍ଡସ୍
ଏବେ ବାଜିଲା ନା ଏ କାରଣ ଗାଧିକରି ଆସିଲା ବେଳେ ଗୋଟେ ବହୁତ ଭାତ ଦୂରେ ରାନ୍ଧିଲୁ ଆର୍ ସେ ଭାତକେ ଡେରି ଦେଇକରି ଫେର୍ ଏତ୍କି ବତର ନିଦ ଲାଗୁଥିଲା ଦୁଇ ତିନିଟା ତ ଶୋଇଲି ମାନେ ସବେ ଶୋଇନ ଗଲେ ତ ଖାଲି ବସ ଆଇ ଅଂଶିକା ବସ ଖାଲି ନାଇଁ ଶୋଇବାର ଆର୍ ବାକି ଆମେ ଦୁଇ ଜଣ ଶୋଇ ପଡ଼ିଲୁ ଯେ ଏବେ ଜଷ୍ଟ ମେଘ ବାଇଲା ଉଠୁଛି ଏବେ ଚାଷୀ ପାତଲ ଖଟା ଖଟାଖଟି ଟିକେ କରିବି ଆର୍ ଶୋଇବାରେ ଖାଇବି ଖାଇବ ଆର୍ ସବକେ ମିସ୍ ଲାଗୁଛି ଚୋର ମାନେ କେତେ ପତ୍ର ମିସ୍ ଲାଗୁଛି ଚାଲ ଖଟା ଟିକେ କରମା ଖାଇମା ହଁ ତ ଖଟା ନାଇଁ କରନା ଜାନୁ ଖାଇ ପକାବ ଯା ଖୁବ ଭୋଗ ଆର୍ ସବକେ ବହୁତ ଟାଇମ୍ ମିସ୍ ଲାଗୁଛେ କାଲି ଏତ୍କି ବେଲେ କେତେ ଖୁସି ଥିଲୁ ଖାଲି ସଭେ ସବକେ ଭେଟବାର୍ ଲାଗି ଗଲ ତାର୍ ଭେଟିବି ନାଇଁ ଏତ୍କି ବେଲେ ତ ନାଇଁ ଭେଟିଥିଲେ ଏତ୍କି ବେଲେ ଆମେ ପାଟନାଗଡ଼ ଫେରୁଥିଲୁ ଲେକିନ୍ ସବୁ ବହୁତ ଖୁସି ଥିଲୁ ଆର୍ କାଲି ଭେଟିଲା ପରେ ବହୁତ ମଜାମସ୍ତି କଲୁ ବହୁତ ଟେ ମିସ୍ ଲାଗୁଛେ ସବକେ କେତେନି କେତେ ମିସ୍ ଲାଗୁଛେ ଏବଂ ତ ଆସିଲା ପରେ କିନି ଭଲ ଲାଗୁଥିଲା ନେହେନ ଉଲଛନ୍ ଗୋଟେ ଦିନ ଲାଗି ଗଲେ କାଣା ଭଲ ନାଇଁ ଲାଗ୍ବା କହ କେତେ ଦିନ ରହିଲେ ସିନା ନେଇ ବୋର୍ ଲାଗ୍ଲା ନା ଘରକେ ବି ଜମୁ ବୋଇଲେ ସେଟା ଗୋଟେ ଅଲଗା କଥା ଗନୁ ଆଜି କାଲକେ ଗାଁ ଗନୁ ଏ ସରି ଭୋଜି ଖାନ ଆଜି ଫେରାଲ କହ ଦିନ ଦିନ ଦୁଇ ଦିନ ଦିନେ ଗୋଟେ ଦିନ ତ ରାତି ଗନୁ ଗୋଟେ ଦିନ ରାତି ପଳେଇ ଆସିନୁ ଦିନ ବି ନେ ଦେଖି ସେ ଗାଁତି ଆଉ ଗୋଟେ ଦିନ ତ ରାତି ଗନୁ ଦିନ ବି ନେ ଦେଖି ଗୋଟେ ଦିନ ବସିରେ ଗାଁତି ରହିନୁ ଆର୍ ନିତ ବହୁତ ଲାଗୁଛି ଯେ ସେ ଖଟା ଟିକେ କରିବି ଶୋଇଛେ ଯେ ଶୋଇ କେନ୍ତା ହେଇଯାଇଛି ଚାର୍ଜ କର୍ଡ ଧରିକ ସେଟା ବି ଖଟା ପିଲେ ପୁରା ଦୁଇ ଦିନ କିନ୍ତୁ ଭଲ କରି ଶୋଇନି ପାରୁନୁ ଗୋଟେ ଦିନ ତ ଏକ ବାଜିଲା ସାୟଦ ଆର ଗୋଟେ ଦିନ କାଲି ବାର କି ଏଗାର ବଜେ ଶୋଇନୁ ସେ ଚେୟାର ବୁଜାରୁ ଉଠିଲୁ ନିଦ ପୁରା ନେଇ ହେଇଥିଲା ଚାଲ ନେବି ଯିମା ସବୁ ବହୁତ ମିସ୍ ଲାଗୁଛି ପନ୍ଦର ଦିନ ଗଲେ ଭେଟ ମାର ଥରେ ତତେ ନାଇଁ ନିଆ ହିଁ ତୁ ନାଇଁ ସୁଧୁରୁ କେବେ ସୁଧୁର ପହଲା ମୁଇଁ ଜାନ୍ମି ତୁ ସୁଧୁରିଲୁ ବୋଲି ତାପରେ ଯେ ତତେ ନେମି ଆଉ ଖୁବ ବଦମାସ କରୁଛି ଜିନିଷ ଖୁବ ବଦମାସ ମାନେ ଖୁବ ବଦମାସ ଏ ମାଗୋ ସୋ ଫ୍ରେଣ୍ଡସ୍ ଟା ଏବେ କାବନ ଆମେ ଟିକେ ଖଟା ଆର୍ ଖଟା ବନେଇକରି ହିଁ ଖାଇଦେମା କାରଣ କିନି ଆମେ ମୁଇଁ କିଛି ଫେକ୍ ନାଇଁ ଦେଖା ଯେନ୍ଟା ରିଅଲ୍ ସେଟା ରିଅଲ୍ ମୁଇଁ କହିବି ବାର୍ତ୍ତି ଦାଲ୍ ବନିଛି ଏଇଟା ବନିଛି ଏଇଟା ବନିଛି କିନ୍ତୁ ଖାଇବାଟା ମୁଇଁ ଦେଖୁଛେ ଯେ ତ ଲେକିନ୍ ଖଟା ଟିକେ ବନାମି କାହିଁତି ଲାଗି ଟାଇମ୍ ବିଲକୁଲ୍ ନାଇଁ ନା ଆର୍ ଭୋକ ଲାଗ୍ଲା କି ହିଁ ଆମେ ଉଠିଛୁ ତ ସକାଳୁ ମାନେ ଖାଇ ଖୁଆ କରି ସକାଳୁ କିନି ଗାଧିକରି ଆସୁନ ହେ ସାଙ୍ଗେ ହିଁ ଶୋଇଦେଲୁ ତ ଦେବ ଖାଲି ପାନ୍ ଟିକେ ଆଣିଲେ ଭାତ ଟିକେ ବସେଇଦେଲେ ମୁଇଁ ଭାତକେ ଗାଲି ଦେନି ଆର୍ ଗନିଆ ଶୋଇଦେନି ଯେ ଶୋଇଦେନି ଯେ ଶୋଇଦେଇଛେ ନା ପୁରା ନିଦ ପୁରା ଭର୍ତ୍ତି ଥିଲା ଆଖି ତ ଏବେ ବି ନିଦ ନାଇଁ ଫାଙ୍କି ଥିଲା ଲେକିନ୍ ଫେର୍ ବି ଝୁମୁରି ଝୁମୁରି ପାତଲ ଘଣ୍ଟା ଖଟା ଟିକେ କର୍ମି ଆର୍ ଖଟା ସାଙ୍ଗେ ହିଁ ଖାଏମୁ ନୁନ୍ ସାଙ୍ଗେ ଖାଇଲେ ମୁଇଁ ନୁନ୍ ସାଙ୍ଗେ ଖାଉଛୁ ବୋଲିକରି ଦେଖେଇଦେସି କାହିଁତି ଲାଗି ମୁଇଁ ଭି ଆଇ ପି ଆଡ଼ଜଷ୍ଟ କର୍ବା ମାନେ ଭି ଆଇ ପି ଦେଖାବାର୍ ଲାଗି ବିଲକୁଲ୍ ନାଇଁ ଚାହେଁ ମୁଇଁ ଯେନ୍ତା ନର୍ମାଲ୍ ଅଛେ ଲୋକମାନେ ମୋତେ ହେନ୍ତା ପସନ୍ଦ କରୁଥୁ ବୋଲିକରି ତ ଆଜି ଦେଖ ଭି ଆଇ ପି ବାଇକ୍ ଦେଖେ ଆମେ କାଲ୍କେ କାଁ କରସ କହ ଫେର୍ ଯଦି କିଏ ଯଦି ଜାଣିଯିବା ଯେ ଆମେ ଏତ୍କି ମାନେ ଗରିବୀରେ ଜିଉଛୁ କି ଏନ୍ତା ମାନେ ଭେଜା ଖଟା ସାଙ୍ଗେ ଦେଲ୍ ସଙ୍ଗେ ନୁନ୍ ସଙ୍ଗେ ବି ଖାଇଦେସୁଁ ବୋଲିକରି ବୋଲେ କାଁ ଯେ ସେ ଖରାପ ଭାବା ଯେ ନାଇଁ ଦେଖରେ ଦେଖି ହେଉଥିଲା ଆଇଛନ୍ ବୋଲେ ଏନ୍ତା ବୋଲିକରି ତ ହେଥିର୍ଲାଗି ମୁଇଁ ଯେନ୍ତା ହେଥିସି ହେନ୍ତା ଦେଖିଦେସି ତ ଏଇଟା ପାତଲ ଘଣ୍ଟା ଖଟା ଟିକେ ବସ୍ କରମୁ ଖାଇଦେମୁ ଆଚାର ଉଚିରି କରିକିନା ମୁଇଁ ତ କିନି ନୁନ୍ ଟିକେ ବି ଖାଇ ନୁନ୍ ସାଙ୍ଗେ ବି ଖାଇଦେସି ମୁଇଁ କିନ୍ତୁ ପାପଡ଼ ଟିକେ ପୁଡ଼େଇ କରି ବି ଖାଇଦେସି କି ଭେଜା ଟିକେ ପୁଡ଼େଇ କରି ବି ଖାଇଦେସି କି ବରି ଗୋଟେ ପୁଡ଼େଇ କରି ବି ଖାଇଦେସି ମୋର ହେନ୍ତା କିଛି ନାଇଁ ନା ଆଜି ବୋଲି ନେସେ ଆଜି ସିନା ଆମେ ମୁଇଁ ଗରିବ ଘରକେ ଖଟି ଆସିନି କି ଦେବ ଘରକେ ଆସିନି ବୋଲି ଏଇଟା କହିବି ପାରମି ଯେ ମୁଇଁ ଏନ୍ତା କରି ଖାଇସି ବୋଲି ତ ମୁଇଁ ତ ମୋର ବାପା ଘରେ ଥିଲା ବେଳେ ବି ଏନ୍ତା ହେଇକରି ହିଁ ଖୋଉଥିଲି ତ ସେଇଟା ଥିଲା କଥା ତ ଇନ ପାତଲ ଘଣ୍ଟା ଖଟା କର୍ବାର୍ ଲାଗି ଏଇଟା ଜିରା ପାଉଡ଼ର ଧନିଆ ପାଉଡ଼ର ତାପରେ ହଳଦୀ ପାଉଡ଼ର ମିର୍ଚା ପାଉଡ଼ର ଏଇଟା ମାନେ ଦେଇଦେନି ଆଉ କେତେ ଝୁମୁରି ଝୁମୁରି ପୁରା ଆରାମସେ କାମ କରୁଥିନି ମୋତେ କିନି ସତେ ଭଲ ନାଇଁ ଲାଗୁଥିଲା ମାନେ କିଛି କର୍ବା ହିଁ ନାଇଁ ଲାଗୁଥିଲା ପୁରା ଶୋଇ ଦେବା ହିଁ ଲାଗୁଥିଲା ଲେକିନ୍ ଫିର୍ ବି କିଏ କର୍ବ ଖଟା କଲେ ଯେ କରି ଚଲି କାରଣ ଭାତ ବି ଖାଇବାର ଅଛି ଆର୍ ଖାଲି ଭାତ ଖାଇ ନାଇଁ ହୁଏ ସେଥି କାଣା ଟିକେ ଟିକି ନା ହେଲେ ତ ଖାଇହେବା କହକିନି ତ ସେଇଟା ଥିଲା କଥା ଆର୍ ଗରିବ ଲୋକ ଗରିବ ଆଗେ ହିଁ ଯିମୁ ମହାଜନ ବାଗି ଥୋଡ଼ି ନା ଯିମ୍ ଆରମ୍ଭ ତ ସାୟତ କିସ୍ମତ ଯଦି ସାଥ୍ ଦେଲା ବେଲେ ଇନ୍ ଫ୍ୟୁଚର୍ ଆମେ ହେଇ ବି ଯିମୁ ବୋଲ ତ ଏଇନ ଦେଖିପାରୁଥିବ ପାତଲ ଘଣ୍ଟା ପୁରା ବିଲି ଗଲା ନା ତ କିଛିଟା ନାଇଁ ନା ବୋଲ ତ ବସ୍ ଖଟାରେ ଧନିଆ ପତ୍ର ଟିକେ ବି ଦେବାର ଲାଗି ନାଇଁ ନା ତ ଏନ୍ତା ହିଁ ଖାଇଦେମା ଯେନ୍ତା ହେଉଛି ଏନ୍ତା ଖାଇଦେମା ଆରୁ ତ ସେଟା ଥିଲା କଥା ତ ଇନ ଦେଇଦେଲି ମୁଇଁ ପାନ୍ ଟିକେ ଆର୍ ଇନ ତ ମସଲା ପାଉଡ଼ର ଏଭରେଜ୍ ମସଲା ପାଉଡ଼ର ଦେଇଥିନି ନା ଯେତେବେଳେ ମସଲା ପାଉଡ଼ର ମାନେ ଦେଇନି ସେତେବେଳେ ଚିନି ନୁନ୍ ଇଟା ମାନେ ଦେଇକରି ତ ସେଟା ଥିଲା କଥା ଏଇଟା ଡକିବାର ଲାଗି ଛାଡ଼ିଦେସି ଆରୁ ଡକିଲା ପରେ ତାପରେ ଝଟପଟ ସେ ଆମେ ଖାଇଦେମା ତ
तो सेटा थिला कथा आर काना कह तो वीडियो आपन मान को जदी भल लागला तो आज थरे भी नै कहबा लाइक शेयर करबा लागि तो थरे भी कहू छ लाइक टिके कर देबे शेयर टिके कर दे सब्सक्राइब टिके करि देबे ने पास रेबे काना ए ए हे पहला चले तो सिकू तते बुगा बाजे चलो खाई चलो चलो घुचती घुच है चलो मटुकली चलो चला मत चलो सीधा तो कर सीधा कर सीधा कर हाँ आंटी हाँ ठिया कर दो ची ठिया कर दो ची रे देख लो चले कर भी खुश लोग बुगी कर खुश है लो सीखे दो ची सीखे दो ची टा ओ पतिदेव उठो ना उठो ना उठो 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 मॉर्निंग मॉर्निंग सकाल पहला उठो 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 भात खेमो उठो हेला ले तुन चलो चलो न खोशन बाप छियो दुईटा भाजा चटनी आर आचार संगे आर क्या करब सुई देलु आरो भेजा जीपी जीपी खाएसन झोल झोल खाएसन भेजा के पीके देसन उनसी जाके देखनु